ହାଇ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କରୋନାଟା କିପରି ହେଉଛି। ଯେମିତି ଆପଣମାନେ ଅତୀତରେ ଜାଣିଥିଲେ, ଯୋଉ ଝାଡ଼ା ବାନ୍ତି ରୋଗଟା ପାଣି, ଇନଫେକ୍ଟେଡ ପାଣି ପିଇଲେ ହୁଏ। ତେଣୁ ଆପଣ ତାପରେ ପାଣି ଫୁଟେଇକି ପିଇଲେ, ଷ୍ଟେରିଲାଇଜ କରିକି ପିଇଲେ, ଔଷଧ ଖାଇଲେ, ଝାଡ଼ା ବାନ୍ତି ଗଲା। ଏକ୍ଜାକ୍ଟଲି ସେଇଭଳି କରୋନାଟା କିପରି ହେଉଛି, ଆମେ ନିହାତି ଜାଣିଲେ ତାକୁ ପ୍ରିଭେଣ୍ଟ କରିବା ଏବଂ ଆମର କରୋନା ପ୍ରିଭେଣ୍ଟ ହେଇଯିବ। କରୋନା ଗୋଟେ ଡ୍ରପଲେଟ୍ ଇନଫେକ୍ସନ। ଅପର ରେସିପିରେଟୋରୀ ଟ୍ରାକ୍ଟରୁ ବାହାରୁଥିବା ଡ୍ରପଲେଟ୍ସ। ଡ୍ରପଲେଟ୍ସ କ'ଣ? ଆମର ନିଶ୍ୱାସ ପ୍ରଶ୍ୱାସରେ ଆପଣ ହାତ ଏମିତି କରିକି ଦେଖନ୍ତୁ, ବାଜୁଛି, ସେଥିରୁ ଗୋଟେ ଜଳୀୟ କଣା ଗୋଟେ ସେଥିରୁ ବାହାରୁଥାଏ, ସେଇଥିରୁ ମାନେ ବଡି ଭିତରୁ। ଏବଂ ଆପଣ ଯେତେବେଳେ ଛିଙ୍କୁଛନ୍ତି, ଚୁ, ସେଇ ଛିଙ୍କରେ ଗୋଟେ ବାହାରୁଛି ଜଳୀୟ କଣା। ତାପରେ ଯେତେବେଳେ କରି କାଶୁଛନ୍ତି, ସେ କାଶରେ ମଧ୍ୟ ଗୋଟେ ପ୍ରକାରର ଜଳୀୟ କଣା ଆମ ବଡିରୁ ବାହାରୁଛି। ଏବଂ ତାପରେ କଥା କହିଲା ବେଳେ, ଆପଣ ଯୋଉମାନେ ପାନୁଆ ଲୋକ ଥିବେ ଦେଖିଥିବେ, କଥା କହିଲା ବେଳେ ପାନ ଛେପ ପୁତୁ ପୁତୁ ହେଇକି ପଡିଯାଏ। ଏଇଟାକୁ କହୁଛନ୍ତି ଡ୍ରପଲେଟ୍। ସେଇ ଡ୍ରପଲେଟଟା ଯଦି ଇନଫେକ୍ଟେଡ ଲୋକ ଠାରୁ ଭଲ ଲୋକ ଉପରେ ପଡିଲା, ତା ନିଶ୍ୱାସରେ ଗଲା ବା ତା ହାତ ଦେଇ କୋଉଠି ଲାଗିଲା ଏବଂ ସିଏ ସେଟାକୁ, ସାଧାରଣତଃ ଆମେ ସବୁବେଳେ ଆଖି କେମିତି ଏମିତି କରୁଥିବା, ନାକ ଗୋଟେ ଏମିତି କରିଦଉଥିବା, ଏଇ ସବୁ ଜିନିଷ ଆମେ ଯଦି କରିବା, ତାହେଲେ କରୋନା ଆମକୁ ହେଇଯିବ। ତେଣୁ ଆମେ ନିହାତି ଭାବରେ ଏଇ ସବୁ ଜିନିଷ ଠାରୁ, ଯଦି ଡ୍ରପଲେଟ ଠାରୁ ଦୂରରେ ରହିଲେ, ଖୁସି ଖୁସିରେ ଆମେ କରୋନାକୁ ୱିନ୍ କରିଯିବା। ଏବଂ ସେଥିପାଇଁ ଆପଣଙ୍କୁ ମାସ୍କ ବାନ୍ଧିବାକୁ ପଡିବ, ସୋ that ଆପଣଙ୍କ ଡ୍ରପଲେଟ ଅନ୍ୟ ଦେହରେ ବାଜିବ ନାହିଁ। ତାପରେ ଆପଣ ବାରମ୍ବାର ହାତ ଧୋଉଥିବେ। ତାପରେ ଆପଣ ଡିଷ୍ଟାନ୍ସ, ଏତେ ଡିଷ୍ଟାନ୍ସରେ ରହିବେ, ତା ଡ୍ରପଲେଟ ଯେମିତି ନିଜ ଦେହରେ ଆସିକି ବାଜିବନି। ଲାଇକି 10 ଫୁଟ, 12 ଫୁଟ ଡିଷ୍ଟାନ୍ସରେ ରହିକି ଆପଣ କାମ ଦାମ କରିବେ, ତାହେଲେ କରୋନାକୁ ଆମେ ହଉଛି ଜିତି ପାରିବା। ଜୀବନ ବହୁତ ମୂଲ୍ୟବାନ ବାବା। ତେଣୁ ଆମେ ହଉଛି ଥରେ ଗଲେ ଫେରେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଜେ ହଉଛି ସାବଧାନ ହୁଅନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ।